ନମସ୍କାର ଦର୍ଶକ ବନ୍ଧୁ ଆଜି ଆମର ଉତ୍ତରଦାୟୀ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ଗଣତନ୍ତ୍ର ଏବଂ ଗଣମାଧ୍ୟମ ଇଏ ଦୁଇଟି ବ୍ୟବସ୍ଥା ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଗଣତନ୍ତ୍ରର ଯେଉଁ ଇନ୍ଷ୍ଟିଚ୍ୟୁସନ୍ ମାନେ ଅଛନ୍ତି ସେମାନଙ୍କ ସହିତ ସମନ୍ୱୟ ସ୍ଥାପନ କରିବାର ଲୋକଙ୍କ ମନର କଥାକୁ ନିର୍ଭୀକତାର ସହିତ କେଉଁ ଇନଷ୍ଟିଚ୍ୟୁସନ୍କୁ କ'ଣ ଲାଗିଲା ତାକୁ ବିନା ଚିନ୍ତାରେ ପ୍ରକାଶ କରିବାର ଦାୟିତ୍ୱ ଗଣତାନ୍ତ୍ରିକ ବିଧିବ୍ୟବସ୍ଥାରେ ଗଣମାଧ୍ୟମରେ ଅର୍ଗସ୍ ଏଇ ବ୍ୟବସ୍ଥାର ଏକ ଛୋଟିଆ ଅଙ୍ଗ ମାତ୍ର ଆମେ ନିର୍ଭୀକ ଭାବରେ ନିଷ୍ଠାପର ଭାବରେ ସାମ୍ବିଧାନିକ ବ୍ୟବସ୍ଥାରେ ଗଣତାନ୍ତ୍ରିକ ଚରିତ୍ରରେ ଗଣମାଧ୍ୟମର ଯେଉଁ ଭୂମିକା ଅଛି ତାକୁ ନିଷ୍ଠାର ସହିତ ପାଳନ କରିବା ପାଇଁ ସଂକଳ୍ପବଦ୍ଧ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଗଣମାଧ୍ୟମ ଯୋଡ଼ି ହୋଇ ରହିବ ସାଧାରଣ ଲୋକଙ୍କ ସହିତ କାରଣ ଯିଏ ବ୍ୟବସ୍ଥା ଚଲାନ୍ତି ଯିଏ ସରକାରରେ ରୁହନ୍ତି ଯିଏ ପ୍ରଶାସନରେ ରୁହନ୍ତି ଇଏ ବ୍ୟବସ୍ଥା ଗୋଟିଏ ସମୟରେ ତାଙ୍କ ପାଖରେ ଘେରି ରହୁଥିବା ଲାଭ ଏବଂ ସ୍ୱାର୍ଥ ବାହାରକୁ ବାହାରି ଲୋକମାନଙ୍କର ଠାରୁ ଦୂରେଇ ରହିବାର ଏକ ବଡ଼ ସମ୍ଭାବନା ଥାଏ ଇଏ ସମ୍ଭାବନା ଭିତରେ ଗଣମାଧ୍ୟମର ଦାୟିତ୍ୱ ହେଉଛି ଭୁଲି ଯାଉଥିବା ପ୍ରତିଶ୍ରୁତିକୁ ଲୋକଙ୍କ ସୁରକ୍ଷାର ପ୍ରସଙ୍ଗକୁ ଲୋକଙ୍କ ବିକାଶର ମୁଦାକୁ ଲୋକଙ୍କର କଥାକୁ ସମାଜରେ ବିତର୍କିତ କରିବା ଯାଦ୍ୱାରା ସରକାର ହେଉ ପ୍ରଶାସନ ହେଉ ବା ଗଣତନ୍ତ୍ରର ଆଉ ଯେତିକି ପ୍ରତିଷ୍ଠାନ ରହିଛି ତାଙ୍କ ପାଖରେ ସେ କଥା ପହଞ୍ଚିପାରିବ ପ୍ରତି ସପ୍ତାହରେ ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣମାନଙ୍କ ସାମ୍ନାରେ ଏଇଥିପାଇଁ ଠିଆ ହେଉଛି ଗଣମାଧ୍ୟମ ଏକପାଖିଆ ଚାଲିପାରିବ ନାହିଁ ଆପଣମାନଙ୍କର ମତ ଆଧାରରେ ହିଁ ଚାଲିବ ଆଉ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତ ଉତ୍ତରଦାୟୀ ଆମର ପ୍ରତିନିଧିମାନେ ଆପଣଙ୍କ ପାଖରେ ଅଛନ୍ତି କିନ୍ତୁ ସପ୍ତାହରେ ଥରେ ଏହି ଗଣମାଧ୍ୟମର ଅର୍ଗସ୍ର ସମ୍ପାଦକ ଭାବରେ ସିଧା ସିଧା କଥା ହେବା ପାଇଁ ମୁଁ ଆପଣଙ୍କ ସାଙ୍ଗରେ ଠିଆ ହୋଇଛି ପ୍ରତି ସପ୍ତାହରେ ଠିଆ ହେଉଛି ଆଉ ମୋର ଟେକ୍ନୋଲୋଜିରେ କାମ କରୁଥିବା ବନ୍ଧୁମାନଙ୍କୁ କହିଛି ଯେତେବେଳେ ଆପଣମାନଙ୍କର ଫୋନ୍ ଆସିବ ଭିଡ଼ିଓ କଲ୍ ଆସିବ ମୋତେ ଟ୍ରାନ୍ସଫର୍ କରିବା ପାଇଁ ମୁଁ ସିଧା କଥା ହେବି ଆଉ ଆପଣମାନଙ୍କୁ ଅନୁରୋଧ ଆପଣମାନେ ଆପ ଆମ ସହିତ ଯୋଡ଼ି ହୋଇପାରିବେ ଆପଣ ଭିଡ଼ିଓ କନଫରେନ୍ସିଂରେ ଆଦି ଆସିପାରିବେ ଫେସବୁକ୍ ମାଧ୍ୟମରେ ଆମ ସହିତ ଯୋଡ଼ି ହୋଇକି ଆମକୁ ପ୍ରଶ୍ନ ପଚାରିପାରିବେ ଆପଣଙ୍କର ପାଖରେ ସପ୍ତାହର ହିସାବ ଦେବା ପାଇଁ ମୁଁ ଠିଆ ହୋଇଛି ଆଉ ସପ୍ତାହରେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ ଅର୍ଗସ ସବୁବେଳେ ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ ଇଏ ଆମର ଯେଉଁ ପ୍ରତିଶ୍ରୁତି ରହିଛି ଆମର ପ୍ରତିଶ୍ରୁତିକୁ ଆମେ କେତେ ବାସ୍ତବତା ରୂପ ଦେଇଛୁ ଆମ ମୋବାଇଲ ଫୋନ୍ ମାଧ୍ୟମରେ ଆପଣଙ୍କ ପାଖରେ କେତେ ପହଞ୍ଚେଇ ପାରିଛୁ ତାର ଆକଳନ କରିବାର ପୁରା ଅଧିକାର ଆପଣମାନଙ୍କ ପାଖରେ ଅଛି ଫୋନ୍ରେ ରାଧାମଣି ଜେନା ବାଙ୍କିରୁ ଅଛନ୍ତି ରାଧାମଣି ମ୍ୟାଡ଼ାମ୍ କୁହନ୍ତୁ ସାର୍ ନମସ୍କାର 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 ମ୍ୟାଡ଼ାମ କୁହନ୍ତୁ আমার পঞ্চায়েতরে যেন ডিভাংসের পকাইলে প্রধানমন্ত্রী আবাস যোজনা সে প্রধানমন্ত্রী আবাস যোজনা গুড় মানে যার অর তা দিয়া যু কাছি যাই আমি কাল কান্ন বাবু ডা সে কিছু ভিডিও করি নিয়ে আমকু এই নম্বরটা দেরেক্ট কথা হব সম্পাদক সহ নিশ্চিত ভাবে আমার ম্যাডাম আমার দায়িত্ব হচ্ছে আপন সহ কথা হওয়া আপনার যে প্রসঙ্গ উঠেছেন লা পক্কা ঘর মিলুছি যে পাইব যোগ্য হিতধিকারী সে মিলু না আপনার প্রশ্ন উঠেলে নিশ্চিত ভাবে আমি অঙ্গীকারবদ্ধ এ প্রসঙ্গ নিশ্চিত ভাবে আমি ওড়শার পুরপল্লীরে ପକ୍କା ଘର ଯୋଜନାର ବାରମ୍ବାର ସମୀକ୍ଷା କରିଛୁ ଗାନ୍ଧୀ ଆଉ ଦୀନ ଦୟାଲ ଉପାଧ୍ୟାୟ ଇଏ ଦୁଇ ମହାନ ବ୍ୟକ୍ତି ଗରିବୀର ସଂଜ୍ଞା ନିରୂପଣ କରିଥିଲେ କିଏ ବିକାଶର ଧାଡ଼ିର ସବୁଠୁ ଶେଷ ପାହାଚର ଲୋକ ତାଙ୍କ ପାଖରେ ଯୋଜନା ଯଦି ପହଞ୍ଚିଲା ଜାଣିବା ଯେ ଆମର ବିକାଶର ପ୍ରକ୍ରିୟା ଯୋଜନା ସଫଳ ହୋଇଛି ବୋଲି ଆମେ ଏମିତି ଅନେକ ଉଦାହରଣ ଦେଖାଇଛୁ जे महिला सि विधवा सि भूमिहीन तर जन दिव्याङ्ग पिया अहिले एमिति को पक्का घर मिलि आउ पाख पडिसार पक्का घर को आउ गोटे पक्का घर मिलि ये विडम्बनार विषय आपण बाि आम फोरम्रे आसिक ए प्रसंग उठैले म आपणको प्रतिश्रुति देउ आम र प्रतिनिधि को सि तो अनेक उदाहरण देखै ओडिशा सारू आम देख देखु आपण को प्रसंग को निश्चित भाव उठेबू आ निश्चित भाव देखू डॉक्टर हिमांशु षडंगी वीडियो कॉन्फ्रेंसिंग माध्यम रे अछंती हिमांशु बाबू नमस्कार डॉक्टर साब कोन सर मो स सुंदर टाउन कोसी सुंदर मुंसवाटी रो मो सर एक्स काउंसलर भी प्रोक्टर अछि

ଛନ୍ତି ଯଦି ଣ୍ଡ ନିଶ୍ଚିତ ଭାବରେ ଇଏ ଦେଶର ବିଧିବ୍ୟବସ୍ଥାର ପରିପନ୍ଥୀ କାମ ଅଛି ନିଶ୍ଚିତ ଭାବରେ ଆପଣ ଆମ ଫୋରମ୍ରେ ଆସିଛନ୍ତି ଏ ପ୍ରସଙ୍ଗ ଉଠାଇଛନ୍ତି ଆପଣ ଆଶା ରଖିଛନ୍ତି ଏ ପ୍ରସଙ୍ଗକୁ ଉଠାଇଲେ ଆପଣଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଆପଣ ସମାଜ ମଙ୍ଗଳର ପ୍ରଶ୍ନ ଉଠାଇଛନ୍ତି ଲୋକମାନଙ୍କର ଲାଭ ହେବ ଏହା ଦ୍ଵାରା ନିଶ୍ଚିତ ଭାବରେ ହିମାଂଶୁ ବାବୁ ଆମେ ପକ୍ଷ ନୁହେଁ କି ଆମେ ବିପକ୍ଷ ନୁହେଁ ସମାଜରେ ଯେଉଁ ପ୍ରସଙ୍ଗ ଉଠେ ତାକୁ ବିତର୍କକୁ ନବା ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ସୁନ୍ଦରଗଡ଼ର ଜିଲ୍ଲାପାଳ ହୁଅନ୍ତୁ ସ୍ଥାନୀୟ ଅରବାନ ବଡ଼ିର ଅଧିକାରୀ ହୁଅନ୍ତୁ କେଉଁ ଆଧାରରେ ସେମାନେ ରିଜର୍ଭର୍ ୱେଟ୍ଲ୍ୟାଣ୍ଡରେ ନିର୍ମାଣ କରିବାର ଅନୁମତି ଦେଇଛନ୍ତି ସମସ୍ତଙ୍କୁ ପ୍ରଶ୍ନ ପଚାରିକି ଏହାକୁ ଆମେ ବିତର୍କିତ କରିବା ପାଇଁ ଚେଷ୍ଟା କରିବୁ ଆମର ଦାୟିତ୍ୱ ହେଲା ସମାଜରେ ଯେଉଁ ପ୍ରଶ୍ନ ଉଠେ ସେ ପ୍ରଶ୍ନକୁ ସମାଜ ଆଗରେ ବିତର୍କିତ କରିକି ଯେଉଁ ଯେଉଁମାନଙ୍କର ସମ୍ପୃକ୍ତି ଅଛି ସେମାନଙ୍କର ମତ ମନ୍ତବ୍ୟ ଆଧାରରେ ସମାଜରେ ଏକ ବିତର୍କ ତିଆରି କରିବା ତା ମାଧ୍ୟମରେ ହୁଏତ ସମାଧାନ ବାହାରିପାରେ ହିମାଂଶୁ ବାବୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଏ ପ୍ରସଙ୍ଗକୁ ଆମେ ଗୁରୁତ୍ୱର ସହିତ ଉଠାଇବୁ ଓଡ଼ିଶାରେ ଏହାକୁ ଏକ ବିତର୍କର ରୂପ ଦେବୁ ଇଏ

ଦେଖନ୍ତୁ ଯଶବନ୍ତ ବାବୁ ସ୍କୁଲ ମିଶ୍ରଣ ନେଇକି ସରକାର ଯେଉଁ ନୀତି ତିଆରି କରିଥିଲେ ସେଥିରେ କିଛି କୋହଳ ବି କରିଛନ୍ତି ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପିଲାମାନଙ୍କୁ ଦୂରକୁ ପାଠ ପଢ଼େଇବାକୁ ନ ପଠାଇବା ପାଇଁ ଭାରତ ସରକାର ସର୍ବଶିକ୍ଷା ଅଭିଯାନ ଆରମ୍ଭ କରିଥିଲେ ଆଉ ସର୍ବଶିକ୍ଷା ଅଭିଯାନର ମୂଳ ଉଦ୍ଦେଶ୍ୟ ଥିଲା ଆମକୁ ରାଇଟ୍ ଟୁ ଏଜୁକେସନ୍ ଆକୁ ଏନସିଓର କରିବାକୁ ହେଲେ ଘର ପାଖରେ ସ୍କୁଲ ତିଆରି କରିବା ପାଇଁ ପଡ଼ିବ ଆପଣଙ୍କ ମତରେ ମୁଁ ସମ୍ପୂର୍ଣ୍ଣ ସହମତ ଆପଣ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ସ୍କୁଲ ସ୍କୁଲରେ ନାମଲେଖା ହୋଇପାରୁନି ଯେଉଁ ଅନ୍ୟ ସ୍କୁଲକୁ ଯିବାକୁ ହେବ ଯଦି ସେଠି ହିଂସ୍ର ଜନ୍ତୁଙ୍କ ଭୟ ରହିଛି ଇଏ ତ ଆହୁରି ଚିନ୍ତାର ବିଷୟ ନିଶ୍ଚିତ ଭାବରେ ଆପଣଙ୍କ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ବିକାଶଠୁ ଦୂରରେ ରହିଛି ଆପଣଙ୍କ ଅଞ୍ଚଳର ପିଲାମାନଙ୍କୁ ଘର ପାଖରେ ପାଠ ପଢ଼ାଇବାର ବ୍ୟବସ୍ଥା ତିଆରି କରିବା ସରକାରଙ୍କର ଦାୟିତ୍ୱ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେହେତୁ ଆପଣ ଏ ପ୍ରସଙ୍ଗ ଆମ ଫୋରମ୍ରେ ଆସିକି ଉଠାଇଛନ୍ତି ଆମେ ଆପଣଙ୍କ ଗାଁକୁ ଯିବୁ ସ୍କୁଲରେ ଠିଆ ହେବୁ ସ୍କୁଲ୍ରୁ ଆପଣମାନଙ୍କର ସମସ୍ୟାକୁ ଓଡ଼ିଶାବାସୀଙ୍କ ସାମ୍ନାରେ ଦେଖାଇବା ପାଇଁ ଚେଷ୍ଟା କରିବୁ ଏବଂ ଅପେକ୍ଷା ରଖିବୁ ସରକାର ଆପଣ ଯେଉଁ ଦାବି କରୁଛନ୍ତି ତାକୁ ମଧ୍ୟ

ବର୍ଷା ଦିନରେ ଶରଦ ବାବୁ ଆପଣ କହିବାର ପ୍ରସଙ୍ଗକୁ ତ ମୁଁ ବୁଝିପାରୁଛି ଶରଦ ବାବୁ ଆପଣ ସୁନ୍ଦରଗଡ଼ ଜିଲ୍ଲାର ଲୋକ ଓଡ଼ିଶାର ଖଣି ଅଞ୍ଚଳରେ ଆପଣମାନେ ଅଛନ୍ତି ଆପଣମାନଙ୍କର ବିକାଶ ପ୍ରାଥମିକତା ବୋଲି ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର କହିଛନ୍ତି ସବୁ ଅଞ୍ଚଳ ପାଇଁ ବିକାଶ ପାଇଁ ତ ଅର୍ଥ ଅଛି କିନ୍ତୁ ଯେଉଁ ଜିଲ୍ଲା ଗୁଡ଼ାକ ଖଣି ଅଞ୍ଚଳ ଅଛି ସେଠି ସ୍ୱତନ୍ତ୍ର ଫଣ୍ଡ ତିଆରି କରାଯାଇଛି ଡି ଏମ୍ଏଫ୍ ନାଁରେ ଡିଷ୍ଟ୍ରିକ୍ଟ ମିନେରାଲ୍ ଫଣ୍ଡ ନାଁରେ ସେଥିପାଇଁ ସରକାରଙ୍କର କଲେକ୍ଟରଙ୍କ ପାଖରେ ବିଶେଷ ଫଣ୍ଡ ବି ରଖାଯାଇଛି ନିଶ୍ଚିତ ଭାବରେ ଆପଣ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଗଣମାଧ୍ୟମ ଭାବରେ ଆମର ଦାୟିତ୍ୱ ଇଏ ପ୍ରସଙ୍ଗକୁ ଉଠାଇବା ବିଶେଷ ଭାବରେ ଏକ ଖଣି ସମୃଦ୍ଧ ଜିଲ୍ଲାରେ ଯେଉଁ ଜିଲ୍ଲାର ମାଟିତଳୁ ସମ୍ପଦରେ ରାଜ୍ୟର ଦେଶର ବିକାଶ ହୁଏ ସେମାନଙ୍କୁ ବିକାଶ ଠାରୁ ଲମ୍ବା ସମୟ ଦୂରରେ ରଖାଯାଇପାରିବ ନାହିଁ ଇଏ ଯଦି ସିଦ୍ଧାନ୍ତ ଉଭୟ ସରକାରଙ୍କର କାହିଁକି ଆପଣଙ୍କ ଅଞ୍ଚଳରେ ଯେଉଁ ଯେଉଁ ସମସ୍ୟା ଉଠାଇଲେ କାହିଁକି ହୋଇନାହିଁ ଆମେ ଆପଣଙ୍କ ସହିତ ମିଶିବୁ ଆପଣଙ୍କ ପ୍ରସଙ୍ଗକୁ ଉଠାଇବୁ ଆମ ପ୍ରତିନିଧି ଆପଣଙ୍କ ସହିତ ଯୋଗାଯୋଗ କରିବେ ଆପଣଙ୍କ ମତ ଆପଣଙ୍କର ପାରିପାର୍ଶ୍ଵିକ ସ୍ଥିତି ଏବଂ ଆପଣଙ୍କର ସମସ୍ୟା ସମାଧାନ କରିବା ପାଇଁ ଯେଉଁ ଅଧିକାରୀମାନଙ୍କର ଦାୟିତ୍ୱ ଅଛି ସେମାନଙ୍କ ସହିତ ଯୋଗାଯୋଗ କରିକି ଆପଣଙ୍କ ପ୍ରସଙ୍ଗକୁ ଉଠାଇବାର ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ ପ୍ରସନ୍ନ ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି प्रशन्न बाबू को आ आ गया नमस्कार नमस्कार प्रशन्न बाबू अ मोर इशू आउची आजि जे बेलपहाड़ रे इंग्लिश मीडियम स्कूल गोटे अच्छी तो जो कि अपन माने समस्त जानीथिबे बेलपहाड़ इंग्लिश मीडियम स्कूल र जो आजि ओडिसा रे कि सारा भारत रे स्कूल बंद थिला कोरोना पय आ ऑनलाइन क्लास चालू सुला

पेंडिंग हाईकोर्ट रिशन पे हाई कोर्ट आसापत्तिबू कि सप्ताह खंडेला हाईकोर्ट हाई कोर्ट उच्चतम न्यायालय उच्चतम न्यायालय आदेश सरकार को सुपारिश कर स्कूल मानसकाउट करके छा करेंगे कि स्कूल बेलपहा इंग्ली अर्गस मध्यम जो समस्या अच्छी आ समस्या रामाधान चाहती

প্ৰসংগ নিশ্চিত ভাৱেৰে কিন্তু গুৰুত্বপূৰ্ণ কথা হ'ল যোন কথা উঠাইলে মানৱৰ উচ্চ ন্যায়ালয় কিছু ৰায় দেই ৰায়কু ইমেণ্ট কৰিব চৰকাৰ আৰু প্ৰশাসনৰ দায়িত্ব নিশ্চিত ভাৱে প্ৰশাচন এই দায়িত্বকু পালন কৰোঁ আমি আপোন যোন প্ৰসংগ উঠাইলে সেই প্ৰসংগ সাৰা ৰাজ্যৰ সেই ৰাজ্যৰ প্ৰসংগ উঠাইবু আপোনালোক

ନିଶ୍ଚିତ ନିଶ୍ଚିତ ଭାବରେ ଦିବ୍ୟରଞ୍ଜନ ବାବୁ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠଉଛନ୍ତି ମୁଁ ଆପଣଙ୍କୁ ଆଶ୍ୱସ୍ତ କରୁଛି ଅର୍ଗସ ଜଗୁଆଳି ମିଡ଼ିଆ ନୁହେଁ ଅର୍ଗସ ସାଧାରଣ ଲୋକ ଯେଉଁ ସମସ୍ୟା ଉଠାନ୍ତି ସେ କଥାକୁ ବିନା ଚିନ୍ତାରେ ବିନା ଡରରେ ଉଠାଇବାର ଚ୍ୟାନେଲ ଦିବ୍ୟରଞ୍ଜନ ବାବୁ ଆପଣ ଯେଉଁ ପ୍ରସଙ୍ଗ ଉଠାଇଲେ ଓଡ଼ିଶାର ରକ୍ତରେ କଳା ଭର୍ତ୍ତି ହୋଇକି ରହିଛି ଖାଲି ରକ୍ତରେ କଳା ନାହିଁ କଳା ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଜୀବିକାର ପ୍ରସଙ୍ଗ ଏଇ ଯେଉଁ ଜୀବନ ଜୀବିକା ସହିତ ପ୍ରଭାବିତ କରିକି ଯଦି କିଏ ଲାଭଖର ଲୋକ ଲାଞ୍ଚ ଖାଉଛି ଉଚିତ ଲୋକକୁ କାମ ଯାଉନି ଯେତିକି ଟଙ୍କାର କାମ ଯାଉଛି ତାକୁ ଅଫିସରମାନେ ଦଲାଲମାନେ ଖାଉଛନ୍ତି ଯେଉଁ ପ୍ରଶ୍ନ ଉଠାଉଛନ୍ତି ଇଏ ଗୁରୁତ୍ୱପୂର୍ଣ୍ଣ କଥା ନିଶ୍ଚିତ ଭାବରେ ଆପଣଙ୍କ ଫୋନ୍ ନମ୍ବର ଆମ ଆମ ପାଖରେ ରେକର୍ଡ଼ ହୋଇକି ରହିଲା ଆମେ ଆପଣଙ୍କ ସହିତ କଥା ହେବୁ ଆପଣ ଆମକୁ ତଥ୍ୟ ପ୍ରମାଣ ଦିଅନ୍ତୁ ଆମେ ସାକ୍ଷୀ ଆଉ ପ୍ରମାଣ ବିନା ବାଇଟ୍ ବିନା ଅଭିଯୋଗ ବିନା ଅଭିଯୋଗ ପ୍ରମାଣ ଆଧାରିତ ବିନା ଆମେ ବହୁତ କିଛି ମଧ୍ୟ କହିପାରିବୁ ନାହିଁ ଆପଣଙ୍କ ଅଭିଯୋଗକୁ ଆପଣଙ୍କ ପ୍ରମାଣକୁ ବିତର୍କ କରିକି ଲୋକମାନଙ୍କ ଆଗରେ ତଥ୍ୟ ଆଉ ପ୍ରମାଣ ସହିତ ଉପସ୍ଥାପିତ କରିବାର ଦାୟିତ୍ୱ ମୁଁ ନେଉଛି ଆଉ ଆମର ପ୍ରତିନିଧି ଆପଣଙ୍କ ସହିତ ଯୋଗାଯୋଗ କରିବେ ଆପଣଙ୍କର ତଥ୍ୟ ପ୍ରମାଣ ଯଦି ଠିକ ଅଛି ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ବଡ଼ ବିତର୍କ ଆମେ କରାଇବୁ କେନ୍ଦ୍ରାପଡ଼ାରୁ ଆଲୋକ ଦାସ ଆଲୋକ ବାବୁ କୁହନ୍ତୁ ନମସ୍କାର ସାର୍ ନମସ୍କାର ସାର୍ ଆକ୍ଚୁଆଲି ମୋର ଗୋଟେ ସାନ ଭାଇ ଏମିତି ପୁଣେରେ ଗୋଟେ ଘରୋଇ ସଂସ୍ଥାରେ ସେ କାମ କରୁଛି ତାର ଗୋଟେ ଫ୍ରେଣ୍ଡ ବହୁତ କ୍ଲୋଜ ଫ୍ରେଣ୍ଡ ତା ତାଙ୍କ ଘର ହଉଛି ପାଟକୁରା ଥାନା ଅଞ୍ଚଳର ରଙ୍କାଳ ଗ୍ରାମରେ ସେ ତାଙ୍କ ଘର ସେ ତାର ବହୁତ ଫ୍ରେଣ୍ଡ ହିସାବରେ ଗୋଟେ କମ୍ପାନୀରେ ଦୁଇ ଜଣ କାମ କରୁଥିଲେ ତ ମୋ ସାନ ଭାଇକୁ ସେଠି ବନ୍ଧା ପକେଇକି ସେ ପିଲା ଏମିତି କିଛି ପଇସା ନେଇ ପଳେଇ ଆସିଛି ଯେଉଁ ସାନ ଭାଇ ସେଠି ବନ୍ଧା ହିସାବରେ ସେଠି ଅଛି

ପହଞ୍ଚିଲି ମିଟିଂ ଇଏରେ ସେ ପିଲା କହିଲା ହଁ ମୁଁ ଯାଉଛି ଦେଖା କରୁଛି ହିସାବ କରି ପଇସା ଦେବି ଇଏ କରିବି କିନ୍ତୁ ସେ ଏପର୍ଯ୍ୟନ୍ତ ଆମକୁ ଦେଖା ଦେଉନି ତ ପାଟକୁରା ଥାନାରେ ମୁଁ କିଛି ଉପାୟ ନ ପାଇ ପାଟକୁରା ଥାନାରେ ମୁଁ ଅଭିଯୋଗ କରିଛି ଏଫ୍ଆଇଆର୍ ଦେଇଛି ତ ପାଟକୁରା ଥାନାର ଯେଉଁ ଆମର ଅଫିସର ମାନେ ଅଛନ୍ତି ସେମାନେ କିଛି ଏହାର ଦୃଢ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନେଇ ନାହିଁ ଆଲୋକ ବାବୁ ଆଲୋକ ବାବୁ ଆପଣଙ୍କ ପରିବାର ସମସ୍ୟାରେ ଅଛି ପୋଲିସ ତ ଆପଣଙ୍କୁ ଆପଣଙ୍କ ଅଭିଯୋଗକୁ ତଦନ୍ତ କରିବା ଦାୟିତ୍ୱ ଯଦି ତଦନ୍ତ କରୁନାହିଁ ଗଣମାଧ୍ୟମର ବି ଏକ ଦାୟିତ୍ୱ ଅଛି ଆପଣ ଆମ ଫୋରମ୍ରେ ଆସିଲେ ଆପଣଙ୍କ ପରିବାରର ସମସ୍ୟାକୁ ଦୁଃଖକୁ ଉପସ୍ଥାପିତ କଲେ ବୋଧହୁଏ ଏହି ଆଶାରେ ଉପସ୍ଥାପିତ କରିଛନ୍ତି ଆମେ ଆପଣଙ୍କ ପ୍ରସଙ୍ଗକୁ ଉଠାଇଲେ ହୁଏତ ଆପଣଙ୍କୁ ଉପଶମ ମିଳିପାରେ ଆଲୋକ ବାବୁ ମୁଁ ଜାଣିନି ଆମର ଏଇ ପ୍ରସଙ୍ଗକୁ ଉଠେଇଲେ ଆପଣଙ୍କୁ ଉପଶମ ମିଳିବ ବା ନ ମିଳିବ କିନ୍ତୁ ଆମର ଗଣମାଧ୍ୟମ କରିକି ଗଣତନ୍ତ୍ରରେ ଏକ ଦାୟିତ୍ୱ ଅଛି ଏ ଦାୟିତ୍ୱ ହେଲା ଯଦି କିଏ ଅସୁବିଧାରେ ପଡ଼ିଲା ଆଉ ସେ ଅସୁବିଧାର ପଡ଼ିଥିବା ବ୍ୟକ୍ତି ଆଉ ସମାଧାନ କରିବା ପାଇଁ ଯେଉଁ ଲୋକର ଦାୟିତ୍ୱ ଆଉ ଯିଏ ଅସୁବିଧା କରେଇଥିବା ଲୋକ ବ୍ୟକ୍ତି ଇଏ ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିକି ଯିଏ ପୀଡ଼ିତ ତାକୁ ନ୍ୟାୟ ପାଇଁ ଏକ ଉଦ୍ୟମ କରିବା ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ କାଲି ଆମ ପ୍ରତିନିଧି ଆପଣଙ୍କ ସହିତ ଯୋଗାଯୋଗ କରିବେ ଘଟଣାର ଛାନଭିନ୍ କରିବେ ଆମେ ଆପଣଙ୍କ ଭାଇ ଯେଉଁ ଜାଗାରେ ଅଛନ୍ତି ସେଠିକାର ପ୍ରଶାସନକୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ ଗଣମାଧ୍ୟମ ସଂସ୍ଥା ହିସାବରେ ଆମେ ସବୁ ଉଦ୍ୟମ ଲଗାଇବୁ ଯଦି ଆମର ଉଦ୍ୟମରେ ଗୋଟିଏ ପରିବାରର ପିଲା ଯଦି ଅସୁବିଧାରେ ଅଛି ଓଡ଼ିଆ ପିଲା ଅନ୍ୟ କେଉଁ ରାଜ୍ୟରେ ମହାରାଷ୍ଟ୍ରରେ আমি নিশ্চিতভাৱে এই প্ৰসংগ কু বিতৰ্কিত কৰোঁ চৰকাৰক প্ৰশাসন কুৰাজ্যৰ প্ৰশাচন কুমান সৈতে যোগসূত্ৰ ৰখি পাৰিলা ভৰিয়া ব্যক্তি কি অতি তুমি চামিল কৰিতব্যইকি তাক আমি চলাইপাই চেষ্টা কৰো পুলিচ কু কামত কৰিব পাৰিবি পাৰিব অ ভিডিঅ' কনফাৰেন্সিং মাধ্যমেৰে মানে কুচিণ্ডা ৰম জিলা কুচিণ্ডা উপখণ্ড আমাৰ উপখণ্ড এক আদিব অধিসূত অঞ্চল এঠিকাৰ লোক অশী ভাগৰু অদুৰ্ধ লোক চাছ উপ নিৰ্ভৰ আজি লোক মানে প্ৰাকৃতিৰ ভাল যোগ আজি এইবাৰ ভাল চাছ কৰি কিন্তু এই বৰ্ষ

ଗଣମାଧ୍ୟମ ଭାବରେ ବି ଆମେ କୁଚିଣ୍ଡାର ଧାନ ମଣ୍ଡି ହେଉ ପଶ୍ଚିମ ଓଡ଼ିଶାର ବିଭିନ୍ନ ଧାନ ମଣ୍ଡିରୁ ଚାଷୀମାନେ ଯେଉଁ ଅକଥନୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେ ଟୋକନ୍ଠି ନେଇ ହେଉ ଧାନ ମିଲର ଉଠାଇବା ପ୍ରସଙ୍ଗ ହେଉ ଧାନକୁ ଏମ୍ଏସ୍ପି ମୂଲ୍ୟ ମିଳିବା କଥା ହେଉ କଟନୀ ଛଟଣିର କଥା ହେଉ ସବୁ ପ୍ରସଙ୍ଗ ଆଜି ଓଡ଼ିଶାରେ ବିତର୍କିତ ହୋଇଛି ଆମେ ଏ ବିତର୍କ ପ୍ରକ୍ରିୟାରେ ଏକ ଅଙ୍ଗ ଭାବରେ ଯଦେଇଛୁ ଆଗାମୀ ଦିନରେ କୁଚିଣ୍ଡା ସମେତ ଅନ୍ୟ ଅଞ୍ଚଳର ଚାଷୀମାନଙ୍କର ଧାନ ବିକ୍ରିର ପ୍ରସଙ୍ଗକୁ ବି ବଡ଼ କରିକି ଆମେ ଉଠାଇବୁ ଦର୍ଶକ ବନ୍ଧୁ ଓଡ଼ିଶାର ଅର୍ଥନୀତିରେ କୃଷକମାନଙ୍କର ସବୁଠୁ ବଡ଼ ଭୂମିକା ରହିଛି ଆଉ ଓଡ଼ିଶାର କୃଷିରେ ସବୁଠୁ ବଡ଼ ଉତ୍ପାଦନ ହେଲା ଧାନ ଯଦି ଚାଷୀ ଧାନ ଉତ୍ପାଦନ କଲା ଅଧିକା ସିଏ ତ କିଛି ଅପରାଧ କଲାନି ତା ଧାନକୁ କିଣିବା ପାଇଁ ସରକାର ତ ପ୍ରତିଶ୍ରୁତିବଦ୍ଧ ଧାନ ମଣ୍ଡି ହେବ ଧାନ ମଣ୍ଡିରେ ସୁବ୍ୟବସ୍ଥା ହେବ ଧାନ ମଣ୍ଡିରେ ଅପେକ୍ଷା କରିବା ପାଇଁ ଟେଣ୍ଟ ଲାଗିବ ପାଣି ପିଇବା ପାଇଁ ବ୍ୟବସ୍ଥା ରହିବ ଟଏଲେଟ୍ ଯିବା ପାଇଁ ବ୍ୟବସ୍ଥା ରହିବ ଚାଷୀକୁ ଅଖା ମିଳିବ ପଇସା ମିଳିବ ଅଖା ବାବଦରେ ମିଲର୍ ଯିଏ ଧାନ କିଣିବ সে তা মিলক নেওয়াপি ট্রান্সপোর্টেসান মিল ইয়ে সবুর ব্যবস্থা সরকারি ভাবরে করা যাই যদি করা যাই তার সবুঠু বড় হিতধিকারী চাষী সি যদি অসুবিধার রি সরকার প্রশাসন কু চিন্তা করিবার আবশ্যকতা অাষির স্বার্থক যদি সুরক্ষিত করা যাই পাবনা ओडिशा रा अर्थनीति को मध्य सुरक्षित करा जाय परिबो नाही चासी रो समस्या समाधान करबा पाई जो प्रयास अछि से प्रयास रे अर्गस अंग है छि आपण जो प्रश्न उठैले निश्चित भाव रे ए प्रसंग को मध्य आमे बड करिवु भद्रकुरु विजय कुमार जेना अछंती विजय बाबू कोंत हेलो आगे विजय बाबू कोंत हेलो आ गया कौन हेलो आ गया विजय बाबू कौन तो सुबुजी हेलो बोधय जगाजोग रे किछि समस्या अछि रतिकांत बाबू वीडियो कॉन्फ्रेंसिंग माध्यम रे अछंति रतिकान्त बाबू कौन ଆଜ୍ଞା କୁହନ୍ତୁ ରତିକାନ୍ତ ବାବୁଲେ ଦେଖନ୍ତୁ ଆଇନ ଶୃଙ୍ଖଳା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସମସ୍ତଙ୍କୁ ସୁରକ୍ଷିତ ରଖିବା ଧନ ଜୀବନକୁ ସୁରକ୍ଷା ଦେବା ଇଏ ଗଣତାନ୍ତ୍ରିକ ବିଧିବ୍ୟବସ୍ଥାରେ ସରକାର ଆଉ ପ୍ରଶାସନର ଦାୟିତ୍ୱ ସାରା ଓଡ଼ିଶାର ଲୋକଙ୍କୁ ସାରା ଭାରତର ଲୋକଙ୍କୁ ଆପଣଙ୍କ ଅଞ୍ଚଳର ଲୋକଙ୍କୁ ମଧ୍ୟ ସୁରକ୍ଷା ମିଳିବା ଅତ୍ୟନ୍ତ ଜରୁରୀ ଯଦି ବିଶେଷ କିଛି ସମସ୍ୟା ଅଛି ଆମେ ତ ଉଠାଇବୁ ହିଁ ଆମ ପ୍ରତିନିଧିଙ୍କ ସହିତ ଆପଣ ଯୋଗାଯୋଗ କରନ୍ତୁ ଆମେ ବି ଆପଣଙ୍କ ସହିତ ଯୋଗାଯୋଗ କରିବୁ ଯଦି ଆଇନ ଶୃଙ୍ଖଳାର ବଡ଼ ସମସ୍ୟା କିଛି ଅଛି ବା କିଏ ଆଇନ ଶୃଙ୍ଖଳା କାରଣରୁ ଯିଏ ଅସୁବିଧାରେ ଅଛି ତା ପ୍ରସଙ୍ଗ ନିଶ୍ଚିତ ଭାବରେ ଆମେ ଉଠାଇବୁ ଯଦୁନାଥ ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ଯଦୁନାଥ ବାବୁ କୁହନ୍ତୁ ହ୍ୟାଲୋନାଥ ବାବୁ କୁହନ୍ତୁ ହ୍ୟାଲୋ ଆଜ୍ଞା ଶୁଭୁଛି କୁହନ୍ତୁ आ गया। Hello? Hello? बोध वे, बोध वे जोगरे समस्या जगन्नाथ सहित रश्मिता नायक जंकियारू आ, रश्मिता म्याडम क

ପ୍ରଥମେ ଫୋନ କରିଥିଲୁ ସିଏ ଆସିଲେନି କି ଭ୍ୟାନ ବି ପଠେଇଲେନି ଆମ ପରିବାର ଲୋକ ବାଇକରେ ବସେଇକି ନେଇକି ଦେଇଥିଲେ ମାର୍ଚ୍ଚ ସତରେ ଆଉ ଗୋଟେ ଚୋରର ସନ୍ଧାନ ମଧ୍ୟ ସେଇ ଚୋରି ଅଛି ଆମେ ଏସପି ଯାଇକି ଜଣେଇଲା ପରେ ଏସପି ଟ୍ରାକ୍ କରିକି ଆଜ୍ଞା ଡିସେମ୍ବର ଦେଇଥିଲୁ ତାକୁ ବି ତାପରେ ହେଲାଣି ଆହୁରି ଏଥିରେ ସମ୍ପୃକ୍ତ ବହୁତ ଲୋକ ଅଛନ୍ତି ଆମେ ଖବର ବି ଦେଲାଣୁ ନା ଦେଲାଣୁ କିନ୍ତୁ ସେମାନେ ତାକୁ କିଛି ଇଏ କରୁନାହାନ୍ତି ସେମାନଙ୍କୁ କିଛି କରୁନାହାନ୍ତି ଆମର ଗାଡି ମୋବାଇଲ ଏପର୍ଯ୍ୟନ୍ତ କହିଲେ କିନ୍ତୁ ସେମାନେ ଆଜି କାଲି କହିଛି କୌଣସି ସାହାଯ୍ୟ ପାଇଲିନିଶ୍ମିତା ଯଦି ତଥ୍ୟ ପ୍ରମାଣ ପୋଲିସ ପାଖରେ ଅଛି ମୋବାଇଲ ଫୋନ୍ ট্ৰেকিং কৰিভৰি কৰা আপোনাৰ অপেক্ষা নিশ্চিতভাৱে পুলিচ তদন্ত প্ৰক্ৰিয়া কাহি শিথিল নিশ্চিতভাৱে ইয়ে তিন্তাৰ বিষয় যিহেতু আপোনাৰ প্ৰসংগ উঠা বোধহয়ে আপোনৰ অপেক্ষা আম ফমৰে এ কথা যদি আমি প্ৰসাৰণ কৰোঁত আপোনাক লাভ মিপাৰে আমি নিশ্চিত ভাৱে আপোন থানা আৰু সৈতে জড়িত যোন যোন व्यक्ति माने अछंती तांकु तांकर मतनै कि ये गोटिए चोरी प्रसंग काहि कि तदंत आगो को जाई पारिनि निश्चित भाव प्रसंग को हम उठे पई चेष्टा करियु जाजपुर रु रतिकान्त बाबू रतिकान्त बाबू कुंत नमस्कार नमस्कार हेलो आ गया

ନାଇଁ ନାଇଁ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆପଣ ସରକାରୀ ଯୋଜନାରେ ପାର୍ଟି ନଥାଏ ଯିଏ ଯୋଗ୍ୟ ହିତାଧିକାରୀ ତାକୁ ମିଳିବ ଆଉ ଇଏ ପ୍ରଶାସନର କାମ ହେଉଛି ଏନ୍ସିଓର କରିବା ଯିଏ ଯୋଗ୍ୟ ତାକୁ ମିଳିବ ସିଏ ଖାଦ୍ୟ ସୁରକ୍ଷା ଯୋଜନା ହେଉ ଖାଦ୍ୟ ସୁରକ୍ଷା ଯୋଜନାର ଏକ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ରହିଛି ଯେଉଁଥିରେ ଓଡ଼ିଶାର ତିନି କୋଟି ସତୁରି ଲକ୍ଷ লোক সামিল হৈ খাদ্য সুৰক্ষা যোজনাৰে আৰু আপোন যদি যোগ্য আপোন যদি পাই নিশ্চিত ভাৱেৰেশাৰে স্থানত যোগ্যতা পাই নহয় পাইক অযোগ্য লোক সামিল হৈ ৰাজ্য চৰকাৰ নিজস্ব খাদ্য সুৰক্ষা যোজনা কৰিন এফ এমিল হৈ পাৰু নহয় ସେମାନଙ୍କୁ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ମଧ୍ୟ ସାମିଲ କରାଯାଉଛି ନିଶ୍ଚିତ ଭାବରେ ଯଦି ଆପଣଙ୍କର କ୍ଷୋଭ ଅଛି ଯେହେତୁ ରାଜନୈତିକ ଦୃଷ୍ଟିରୁ ଆପଣ ଶାସକ ଦଳ ସହିତ ନାହାନ୍ତି ତେଣୁ ଆପଣଙ୍କୁ ମିଛରେ ମିଳୁନି ଆର ପ୍ରତିବାଦ କରିବାର ଆପଣଙ୍କର ପୂରା ଅଧିକାର ଅଛି ଆପଣ ଏ ସମ୍ପର୍କରେ ବ୍ଲକରେ ଲିଖିତ ଅଭିଯୋଗ କରନ୍ତୁ ପଞ୍ଚାୟତରେ ଲିଖିତ ଅଭିଯୋଗ କରନ୍ତୁ ଆପଣଙ୍କ ଲିଖିତ ଅଭିଯୋଗ ଆମକୁ ମଧ୍ୟ ଏକ तथ्य दब जहाको प्रसङ्गै अनेक योग्य हिताधिकारी को विभिन्न जोजन जो जग्गा मिलुन आमे बारम्बार समा ये यचेष्टा आमर जारी र आपणको मे प्रक्रियार सामल आमे निश्चित भावना चेष्टाकु भिडियो कन्फरेन्सिङ पिङ्कु पिंक। पाणी अहिले

এটা গুলো দেখন তো লাগিছি সানি ব্যানর লাগিছি বাজারে উপরে লোক দসক দেলানি আজি আমार এমপি সম্বলপুর নীতীশ গঙ্গদেব जे आसी की निश्य, निश्य ए धारणा रे সমৰ্থন কিন্তু আজি পর্যন্ত গুটেবি সরকারি অধিকারী পিয়ন দেবি আসি না স্যার নিশ্চিত ভাবে আপোনক পিঙ্কু বাবু আপোনক মো মো ধন্যবাদ এইতি পই দেবি আৰু আম দর্শক মানক কইবে ଦର୍ଶକ ବନ୍ଧୁ ଆଜି ଦିନରେ ଜଗୁଆଳି ମିଡ଼ିଆର ଯୁଗ ସେ ଏଇଥିପାଇଁ ଏ ଶବ୍ଦ ବ୍ୟବହାର କରୁଛି କିଛି ଜରୁରୀ ନାହିଁ ଆପଣମାନଙ୍କୁ ଗଣମାଧ୍ୟମ କଭର୍ କରିବ ଆପଣ ସିଧା ସିଧା ମୋର ଏଇ ଯେଉଁ ଲାଇଭ୍ କାର୍ଯ୍ୟକ୍ରମରେ ଜଣେ ବ୍ୟକ୍ତି ରାଜନୈତିକ ଦଳର କର୍ମୀ ତାଙ୍କ ଆନ୍ଦୋଳନକୁ ସିଧା ସିଧା ଓଡ଼ିଶାର ଜନସାଧାରଣମାନଙ୍କ ପାଖରେ ଉପସ୍ଥାପିତ କରିଲେ ନିଶ୍ଚିତ ଭାବରେ ଆମେ ସମସ୍ୟାର ସମାଧାନ କରିବାର ଅଧିକୃତ ବ୍ୟକ୍ତି ନୁହେଁ ଅଧିକୃତ ଅନୁଷ୍ଠାନ ନୁହେଁ କିନ୍ତୁ ଆପଣଙ୍କ ସମସ୍ୟାକୁ ଆମ ଫୋରମ୍ରେ ଉଠାଇବା ଇଏ ହେଲା ଗଣତନ୍ତ୍ରରେ ଆମର ଦାୟିତ୍ୱ ଇଏ ଦାୟିତ୍ୱ ପ୍ରକ୍ରିୟାରେ ଆପଣମାନେ ବି ସାମିଲ ହୋଇପାରିବେ ଆପଣଙ୍କର ଭିଡ଼ିଓକୁ ଆମ ପାଖକୁ ବି ପଠାଇ ଦେଇପାରିବେ ଆମର ଆପ୍ ମାଧ୍ୟମରେ ଆମେ ବି ତାକୁ ଦେଖାଇବୁ ଦର୍ଶକ ବନ୍ଧୁ ଏ ଯେଉଁ କୁଚିଣ୍ଡାରୁ ଯେଉଁ ପ୍ରସଙ୍ଗ ଆସୁଛି ଧାନର ଧାନ କିଣାର ଇଏ ନିଶ୍ଚିତ ଭାବରେ ସାରା ଓଡ଼ିଶା ପାଇଁ ଏକ ବଡ଼ ପ୍ରସଙ୍ଗ ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଆମେ ଉଠଉଛୁ ଆଗାମୀ ଦିନରେ ମଧ୍ୟ ଆହୁରି ଗୁରୁତ୍ୱର ସହିତ ଏ ପ୍ରସଙ୍ଗକୁ ଉଠାଇବୁ ମାହାଙ୍ଗାରୁ ଦିଲ୍ଲୀପ ସାହୁ ଦିଲ୍ଲୀପ ବାବୁ କୁହନ୍ତୁ ଦୁଇ ହଜାର ଚଉଦ ମସିହା ଫେବୃଆରୀ ମାସ ଅଠେଇଶ ତାରିଖ ମୋ ଭାଇକି ମର୍ଡ଼ର କରିଦେଲେ ଦୁଇ ହଜାର ଚଉଦ ମସିହାରେ

ରାଜନୈତିକ ଦୃଷ୍ଟିକୋଣରୁ ହତ୍ୟା କରାଯାଉଥିବାର ଅଭିଯୋଗ ଆସିଛି ସତର ମସିହାରେ ଯେଉଁମାନେ ଅଭିଯୁକ୍ତ କୋଡ଼ିଏ ମସିହାରେ ଏବେ ମାହାଙ୍ଗାର ଡବଲ୍ ମର୍ଡ଼ରରେ ସେମାନେ ଅଭିଯୁକ୍ତ ବୋଲି କୁହାଯାଉଛି ଆପୂର୍ବରୁ ଚଉଦ ମସିହାରେ ଆପଣଙ୍କ ଭାଇଙ୍କୁ ହତ୍ୟା କରାଯାଇଛି ବୋଲି ଆପଣ ଅଭିଯୋଗ ଆଣୁଛନ୍ତି ଆଉ ଅଭିଯୋଗରେ ଇଙ୍ଗିତ କରୁଛନ୍ତି ସରକାରୀ ଦଳର ଲୋକମାନେ ମଧ୍ୟ ତାଙ୍କୁ ହତ୍ୟା କରିବା ଭଳିଆ ଆପଣ ଇଙ୍ଗିତ କରୁଛନ୍ତି ନିଶ୍ଚିତ ଭାବରେ ଇଏ ତ ଚିନ୍ତାର ବିଷୟ ମାହାଙ୍ଗା ଆଜି ଓଡ଼ିଶାରେ ବିତର୍କିତ ହୋଇଛି ବିତର୍କିତ ଏଇଥିପାଇଁ ହେଇଛି ଯେଉଁ ଡବଲ ମର୍ଡ଼ର ହେଇଛି ଇଏ ଡବଲ୍ ମର୍ଡ଼ର୍ ପଛରେ ରାଜନୈତିକ ଶତ୍ରୁତା ଅଛି ଏ କଥା ଅଭିଯୁକ୍ତ ବି ସ୍ୱୀକାର କରୁଛି ଯାହାକୁ ପୋଲିସ ଗିରଫ କରିକି ନେଉଛି ଇଏ ଯେଉଁ ଅଭିଯୁକ୍ତ ଯେଉଁମାନେ ଅଛନ୍ତି ସତର ମସିହାରେ ଆଉ ଗୋଟିଏ ବିକାଶ ସେଠି ଆଉ ଗୋଟିଏ ରାଜନୈତିକ ହତ୍ୟା ହୋଇଛି ବୋଲି ଅଭିଯୋଗ ହୋଇଛି ଆଉ ଉଭୟ ହତ୍ୟାକାଣ୍ଡର ଅପରାଧୀ ଅଭିଯୁକ୍ତ ସମାନ ଅଛନ୍ତି ବୋଲି କୁହାଯାଉଛି ଆଉ ଏଥିରେ ପ୍ରଭାବଶାଳୀ ରାଜନେତା ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ଯେଉଁ ଏଫ୍ଆଇଆର୍ ହେଇଛି ସେଥିରେ ତେର ନମ୍ବର ଅଭିଯୁକ୍ତ ଭାବରେ ପ୍ରତାପ ଜେନା ମଧ୍ୟ ଅଛନ୍ତି ଆପଣ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ଚଉଦ ମସିହା ଏମିତି ସମୟ ସମୟ ସୁଯୋଗ ଆସେ କିଛି ପ୍ରସଙ୍ଗ ଦବି ଯାଇଥାଏ ଯେତେବେଳେ ଆଉ ଗୋଟିଏ ପ୍ରସଙ୍ଗ ଆସେ ମାଟି ତଳେ ଦବି ଯାଇଥିବା ଅନେକ ବିଷୟ ସାମ୍ନାକୁ ଆସେ ଯେତେବେଳେ ଏବେ ଡବଲ ମର୍ଡ଼ର ହୋଇଛି ରାଜନୈତିକ କାରଣରୁ ମର୍ଡ଼ର ହୋଇଛି ଏଥିପାଇଁ ସାରା ରାଜ୍ୟରେ ହଟଚମଟ ସୃଷ୍ଟି ହୋଇଛି ସେତେବେଳେ ସତର ମସିହାର ବିକାଶ ସେଠୀଙ୍କ ହତ୍ୟା ବି ବିତର୍କର କେନ୍ଦ୍ରବିନ୍ଦୁକୁ ଆସିଛି ଆପଣ ଚଉଦ ମସିହାରେ ଆଉ ଗୋଟିଏ ହତ୍ୟାର କଥା କହୁଛନ୍ତି ଯାହାର ଇନଫର୍ମେସନ୍ ଥିବ ଅନ୍ୟମାନଙ୍କ ପାଖରେ ମୋ ପାଖରେ ତ ନଥିଲା ଆପଣଙ୍କୁ ମୁଁ ଅନୁରୋଧ କରିବି ଗୋଟିଏ କଥା ଆପଣ ଆମ ଫୋରମ୍ରେ ଆସିକି ଏ ପ୍ରସଙ୍ଗ ଏଇଥିପାଇଁ ଉଠାଇଛନ୍ତି ଆପଣ ଭାବୁଛନ୍ତି ବୋଧହୁଏ ଆପଣଙ୍କ ଯେଉଁ ଚାର୍ଜସିଟ୍ରେ ନାଁ ହଟିଗଲା ଚାର୍ଜସିଟ୍ରେ ନାଁ ହଟିଗଲେ କେସ୍ କ୍ଲୋଜ୍ ହେଇଯିବା ପରେ ବି ଅନେକ କେସ୍ ଆଉ ଥରେ ଖୋଲା ହୋଇକି ଦୋଷୀ ପର୍ଯ୍ୟନ୍ତ ପହଞ୍ଚିବାର ଉଦାହରଣ ଦୋଷୀକୁ ଦଣ୍ଡ ମିଳିବାର ଉଦାହରଣ ଭାରତୀୟ ନ୍ୟାୟିକ ବ୍ୟବସ୍ଥାରେ ଅନେକ ଉଦାହରଣ ଅଛି ତେଣୁ ଆପଣଙ୍କୁ ମୋର ଅନୁରୋଧ ଆପଣ ଏ ଫୋରମ୍କୁ ଆସିଛନ୍ତି ପ୍ରସଙ୍ଗ ଉଠାଇଛନ୍ତି ଆପଣ ଏ ପ୍ରସଙ୍ଗକୁ ଉଠାନ୍ତୁ ଆମେ ଆପଣଙ୍କ ପ୍ରସଙ୍ଗକୁ ଉଠାଇବୁ ଚଳିତ ବର୍ଷର ନୂଆବର୍ଷରେ ଏକୋଇଶ ମସିହାର ଘଟଣା ସତର ମସିହା ତା ସହିତ ଚଉଦ ମସିହା ଆପଣଙ୍କୁ ଅନୁରୋଧ କରିବି ଆସନ୍ତାକାଲି ଅର୍ଗସ ତରଫରୁ ମାହାଙ୍ଗାରେ ଏକ ମହାପଞ୍ଚାୟତ ଅନୁଷ୍ଠିତ ହେଉଛି ଆମର ପ୍ରତିନିଧିଙ୍କୁ ମୁଁ କହିବି ଆପଣଙ୍କ ସହିତ ଯୋଗାଯୋଗ କରିବେ ଆପଣମାନେ ଆସନ୍ତା ସାଢ଼େ କାଲି ସାଢ଼େ ଦଶଟା ବେଳେ ଅର୍ଗସର ମାହାଙ୍ଗାରେ ହେବାକୁ ଥିବା ମହାପଞ୍ଚାୟତରେ ଆସନ୍ତୁ ମହାପଞ୍ଚାୟତରେ ମାହାଙ୍ଗାର ନାଗରିକ ଗଣ ଯୋଗ ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେଇଠି ଦୁଇଟି ଜଘନ୍ୟ ହତ୍ୟାକାଣ୍ଡର ନିଶାବ ହେବାର ଯୋଜନା ହୋଇଛି ଆପଣ ବି ସାମିଲ ହୁଅନ୍ତୁ ଆପଣ ଆପଣଙ୍କ ସମସ୍ୟା ନେଇକି ଫେରାଦ ହୁଅନ୍ତୁ ସେଠି ଯେଉଁ ନାଗରିକମାନେ ରହିବେ ସେମାନେ ଆପଣଙ୍କ କଥାର ନିସାବ କରିବେ ସେମାନେ ରାୟ ପ୍ରକାଶ କରିବେ ଏବଂ ସେ ରାୟକୁ ଆମେ ରାଜ୍ୟ ସରକାରଙ୍କ ପାଖରେ ପ୍ରଶାସନ ପାଖରେ ପୋଲିସ ପାଖରେ ଉଠାଇବୁ ଆପଣ ଯେଉଁ ଯେଉଁ ଲୋକମାନଙ୍କର ନାଁ କହୁଛନ୍ତି କଡ଼ା ଗଣ୍ଡା ସହିତ ସେମାନଙ୍କ ଘରେ ପହଞ୍ଚିବୁ ସେ ତଦନ୍ତରେ ଆପଣଙ୍କ ପାଖରେ ଯେଉଁ ଯେଉଁ ଅଭିଯୋଗ ଅଛି ସେସବୁ ଅଭିଯୋଗକୁ ଆମେ ବିତର୍କିତ କରିବୁ ଚଳିତ ବର୍ଷ ସତର ମସିହା ତା ସାଙ୍ଗରେ ଯୋଡ଼ି ହେଉଥିବା ଚଉଦ ମସିହା ଇଏ ସବୁ ପ୍ରସଙ୍ଗକୁ ଆମେ ଆସନ୍ତାକାଲି ବିତର୍କିତ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆସନ୍ତାକାଲି ମାହାଙ୍ଗାର ମହାପଞ୍ଚାୟତରେ ଆପଣ ସାମିଲ ହୁଅନ୍ତୁ ସେଠି ବି ଆପଣ ଫେରାଦ ହୁଅନ୍ତୁ ଆପଣଙ୍କ ପ୍ରସଙ୍ଗ ଓଡ଼ିଶା ଶୁଣିବ ଓଡ଼ିଶା ଶୁଣିବ ନିସାବ କରିବ ରାୟ ବି ଦେବ ଆଉ ସେ ରାୟକୁ ସବୁ ଜାଗାରେ ପହଞ୍ଚାଇବାର ଦାୟିତ୍ୱ ଗଣମାଧ୍ୟମ ଭାବରେ ଅର୍ଘସ୍ ନେବ ଆପଣ ନିଶ୍ଚିତ ଭାବରେ ମହାପଞ୍ଚାୟତରେ ସାମିଲ ହୁଅନ୍ତୁ ସପରିବାର ସାମିଲ ହୁଅନ୍ତୁ ଆପଣମାନେ ଆପଣଙ୍କ ପ୍ରସଙ୍ଗକୁ ଫେରାଦ ଆକାରରେ ଉଠାନ୍ତୁ ଆପଣଙ୍କର ଯାହା ନିସାବ ହେବ ଲୋକମାନେ ନିସାବ କରିବେ ସେ ନିସାବକୁ ଆମେ ଆଗକୁ ନେବାର ପ୍ରତିଶ୍ରୁତି ଦେଉଛୁ ଆପଣଙ୍କୁ ଦୁଇ ହଜାର ପନ୍ଦର ରେ ସାତ ଜୁଲାଇ ବ୍ରହ୍ମପୁରର ଟ୍ରାଫିକ ସମସ୍ୟାକୁ ନେଇକିରି ବ୍ରହ୍ମପୁରରେ ଆମର ରେଲ ଓଭରବ୍ରିଜ ଗଣ୍ଡି ତିଆରି ହେଇଥିଲା ତ ଦୁଇ ହଜାର पन्ध्र जुलाई सत ले इन्जिनयर स्कुल आउ लाजिपुली ओभरब्रिज शिलान्यास म कम स्टार तार अवधि थिला दुई हजार सतर जुन कि वर्तमान तार जमि अधिग्रहण एसबु समस्याु बार सप्त बार सप्टेम्बर दुई हजार कि प्रशासनिक

ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଦେଇଥିଲେ ନିଶ୍ଚିତ ଭାବରେ ବାବୁ ଆପଣ ଯେଉଁ ପ୍ରସଙ୍ଗ ଉଠାଇଲେ ଇଏ ଆମର ଦାୟିତ୍ୱ ଯେତେବେଳେ ଏ ରାଜ୍ୟର ସାଧାରଣ ଲୋକ ଜନସମସ୍ୟା ନେଇକି କିଛି ପ୍ରସଙ୍ଗ ଉଠାଇବା ପାଇଁ ଚାହୁଁଛନ୍ତି ସେ ପ୍ରସଙ୍ଗକୁ ବଳ ଦେବା ଇଏ ହେଲା ଗଣମାଧ୍ୟମର ଦାୟିତ୍ୱ ଆମେ ଗୋଟିଏ କଥା କହିଛୁ ଯେ ଗଣତନ୍ତ୍ରର ବଡ଼ଦାଣ୍ଡରେ ଆପଣଙ୍କ କଥାକୁ ବଡ଼ ପାଟିରେ ଉଠାଇବା ଆମର ଦାୟିତ୍ୱ କାରଣ ଆପଣଙ୍କ ସ୍ୱର ଯଦି ବଡ଼ ପାଟିରେ କହିବେ ହୁଏତ ଶୁଭିନପାରେ ଯେତେବେଳେ ଗଣମାଧ୍ୟମରେ ଆମେ କିଛି ବିଷୟକୁ ପ୍ରସଙ୍ଗ କରିବୁ ଯେଉଁମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବେ ଏଇ ଯେଉଁ ଶବ୍ଦରେ ତାଙ୍କ କାନରେ ପଡ଼ିକି ନିଦ ଭାଙ୍ଗିବାର ସମ୍ଭାବନା ଅଛି ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ବହୁତ ପୁରୁଣା ଶୁଭ ବହୁତ ବିଳମ୍ବରେ କାର୍ଯ୍ୟ ଆରମ୍ଭ କାର୍ଯ୍ୟ ସରିବା ପୂର୍ବରୁ ନିର୍ବାଚନ ଥିବା କାରଣରୁ ତାର ଉଦ୍ଘାଟନ ଆଉ ଏବେ ମରଣ ଯନ୍ତା ଇଏ ଯେଉଁ ପ୍ରସଙ୍ଗ ଏକ ଦୁଇ ତିନି ଚାରି ଉଠାଇଲେ ସାଧାରଣ ଲୋକଙ୍କୁ ଆପଣଙ୍କ ସେଇ ଓଭରବ୍ରିଜ୍ ପାଖରେ ତାଙ୍କୁ ଏକାଠି କରି ତାଙ୍କ ମତକୁ ନେଇକି ଏହାର ସମାଧାନ କରିବାର ଯେଉଁ ପ୍ରଶାସନିକ ଅଧିକାରୀମାନଙ୍କର ଦାୟିତ୍ୱ ଅଛି ସେମାନଙ୍କୁ ପ୍ରଶ୍ନ ପଚାରିକି ଇଏ ପ୍ରସଙ୍ଗକୁ ବ୍ରହ୍ମପୁରରେ ଆମେ ବିତର୍କିତ କରିବା ମାଧ୍ୟମରେ ସାରା ଓଡ଼ିଶା ଲୋକଙ୍କୁ ଏଥିରେ ସାମିଲ କରିବା ପାଇଁ ଚେଷ୍ଟା କରିବୁ ଆପଣ ଆମ ଫୋରମ୍କୁ ଆସିଲେ ଆପଣ ପ୍ରସଙ୍ଗ ଉଠାଇଲେ ଆମ ପ୍ରତିନିଧି ଆପଣଙ୍କୁ ଖୁବ୍ ଶୀଘ୍ର ଯୋଗାଯୋଗ କରିବେ ଆଉ ଏ ପ୍ରସଙ୍ଗକୁ ବିତର୍କିତ କରିବେ ଆପଣ ଆମ ଫୋରମ୍କୁ ଆସିକି ବିଶ୍ୱାସ ରଖିକି ଏ ପ୍ରସଙ୍ଗ ଉଠାଇଥିବାରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାନୁ କୁମାର ଶୁଭୁଛି ମୁଁ କହୁଥିଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଉ ନମ୍ବର ୱାନ୍ ହେଲେ ଆଜି ଓଡ଼ିଶା ଦେଖନ୍ତୁ ଆପଣ কি শিক্ষা ক্ষেত্রে উন্নত মান শিক্ষা হোক কি উচ্চ মানর স্বাস্থ্য সেবা কোথায় ওড়িশা আজ এক নাই। নিযুক্তি যদি আপনার দেখবে আগর প্রসঙ্গ উঠেছিল আজ বি উঠছি নিযুক্তি ক্ষেত্রে কত জন মন্ত্রী বিধায়ক সেপারে তার নিজের পু কিন্তু কিংবা পুত্র কুমত ওড়িশা

তো এ বাবদে সরকার ডিসিশন ডিসন নিশ্চিত ভাবে সানুবাবু গণতন্ত্র গণতন্ত্রর জন অঙ্গ জনে যুবক আপনার পুরা অধিকার 100 ভাগ অধিকার আছে প্রশ্ন উঠেবা কি সর্ভে কলা কেউ আধারে রিপোর্ট দেলা সিএ তো অলগা কথা কিন্তু গোটি কথা সানুবাবু গণতন্ত্রের কিছু জরুরি না বিকাশ করিব ସିଏ ହିଁ ପପୁଲାର ହେବ ପପୁଲାର ହେବାର ଅନେକ ପାରାମିଟର ଥାଇପାରେ କିନ୍ତୁ ଆପଣ ଯେଉଁ ପ୍ରସଙ୍ଗ ଉଠଉଛନ୍ତି ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶାର ଆପଣ ଶିକ୍ଷା କଥା ଉଠଉଛନ୍ତି ସ୍ୱାସ୍ଥ୍ୟ କଥା ଉଠଉଛନ୍ତି ଓଡ଼ିଶାର ଇଏ ସମସ୍ୟା ଜନପ୍ରିୟ ହେଲେ ତ ଭଲ କଥା କିନ୍ତୁ ସମସ୍ୟା ସମାଧାନ ହେବା ବି ଅତ୍ୟନ୍ତ ଜରୁରୀ ଅଛି ରାଜ୍ୟର ଜଣେ ଯୁବକ ଭାବରେ ରାଜ୍ୟର ଭବିଷ୍ୟତ ଭାବରେ ଯେଉଁ ପ୍ରଶ୍ନ ଉଠାଉଛନ୍ତି ନିଶ୍ଚିତ ଭାବରେ ଏ ପ୍ରସଙ୍ଗରେ ବିତର୍କ ହେବାର ଆବଶ୍ୟକତା ଅଛି ଆଉ ଇଏ ସମସ୍ୟାର ସମାଧାନ ହେବାର ମଧ୍ୟ ଆବଶ୍ୟକତା ଅଛି ଆମର ପ୍ରତିନିଧି ନୀଳିମା ଅଛନ୍ତି ସାମାଜିକ ଗଣମାଧ୍ୟମରେ ଆପଣ ଯେଉଁମାନେ ଯୋଡ଼ି ହୋଇଛନ୍ତି କ'ଣ ମତ ମନ୍ତବ୍ୟ ରଖିଛନ୍ତି ସେ ଆମକୁ ଜଣାଇବେ ନୀଳିମା ଆମର ଦର୍ଶକମାନେ

मतामत रखी या प्रेस करण आम्ही सबुजन उभय सेट देख्या पडे किती कमेंट्स रिच्छी भल किती रिजी क्रिटिक्स रेणु क्रिटिक्स रहिवा तर बहुत जरूरी तो सर जे देख्या ए प्रोग्राम को बहुजण भल बोलली गुड न्यूज ऊज अर्गजे अर्गस जिंदाबाद बोलत त्या सहन्स आमण उत्तरदायी नुकसान होऊन बजेपी दळर थार्ड क्लास दलाल तुम्ही मग आशा करु संपादक सर ए प्रश्न निश्चित भारत उत्तर दे ନିଶ୍ଚିତ ନିଶ୍ଚିତ ଭାବରେ ମିଳିବା ଗଣତନ୍ତ୍ରରେ ଆମେ ଯେତେବେଳେ ଠିଆ ହୋଇକି କାହାର ଦୋଷ ଦୁର୍ଗୁଣ କାଢ଼ିବୁ ଆମର ଦୋଷ ଦୁର୍ଗୁଣ କଢ଼ିବାରେ ଆଉ କିଏ ଆମର ଆଦୌ ଆପତ୍ତି ନାହିଁ ଆମେ ସ୍ପଷ୍ଟ କହିଛୁ ଅର୍ଗସ୍ର ଉତ୍ପତ୍ତି ଓଡ଼ିଶାର ସାଧାରଣ ଲୋକର ସମସ୍ୟାକୁ ଗୁରୁତ୍ୱର ସହିତ ଯାହା କଥାକୁ କେହି ଉଠଉନି ତାକୁ ଉଠାଇବାର ଆମ ପାଖରେ ସାହସ ଅଛି ଆମେ ନିରପେକ୍ଷତାର ଖୋଳପା ନୁହେଁ ସତକୁ ସତ କହିବାର ଶକ୍ତି ଆଉ ସାମର୍ଥ୍ୟ ସହିତ ତାକୁ ଉଠାଇବା ପାଇଁ ଅର୍ଗସ୍ର ଉତ୍ପତ୍ତି ହୋଇଛି ହଁ ଯେଉଁମାନେ ଦୀର୍ଘଦିନ ଧରିକି ଏ ରାଜ୍ୟର ସରକାରକୁ ଚଲାଉଛନ୍ତି ଯେଉଁମାନେ ବ୍ୟବସ୍ଥାକୁ ତାଙ୍କ ହାତ ମୁଠାରେ ରଖିଛନ୍ତି ଯେତେବେଳେ ଆମେ ଲୋକଙ୍କ ସମସ୍ୟା ଉଠାଇବୁ ଲୋକଙ୍କର ଅସୁବିଧାକୁ ଉଠାଇବୁ ତା'ହେଲେ ସେତେବେଳେ ତାଙ୍କୁ କଷ୍ଟ ଲାଗିବାର ସମ୍ଭାବନା ଅଛି କିନ୍ତୁ ଗଣତନ୍ତ୍ରରେ ଆମକୁ ସମାଲୋଚନା କରିବାର ଅଧିକାର ବି ସେମାନଙ୍କର ଅଛି ଏଥିରେ ଆମର ତିଳେମାତ୍ର ଆପତ୍ତି ନାହିଁ ଆମର ସକାଳ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ ଆମେ ଯେଉଁ ପ୍ରସଙ୍ଗକୁ ଉଠଉଛୁ ସେ ପ୍ରସଙ୍ଗ ସହିତ ବିତର୍କ କରିବା ପାଇଁ କେହି ବି ଆସୁ ସମ୍ପାଦକ ଭାବରେ ମୁଁ ପ୍ରସ୍ତୁତ ଅଛି ଦିନ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ आमर प्राथमिकता हौची जो म कथा को केही देखाउँ जो म कथा को अन्य गणमाधम से प्रसंग को आमे गुरुत्व सहित उठाउ सरकार प्रशासन र नाली आखिरह स्वाभाविक कारण जिए सरकार चलाए जिए प्रशासन चलाए सिए भा आमे हौ चु अधिक आम अङ्गी उठ कि अछ अन्य किए कि पाचुप गरिबसे अन्य किए अंटा नै दिए अन्य कि मुड नुहैकि सरकारको आग्रह सरकारको दोष दुर्बलताको डरी डरिजाए बोध हुए अर्गस र उत्पत्ति सहीप नुहेँ म स्पष्ट चाहन्छु मोर उत्पत्ति साम्बादिकत मोर अंत अन्त पनि साम्बादिकतार ना मु व्यवसाय करे ना मु राजनीति करिवार संभावना अर्थ ଯଦି ମୋତେ କ୍ଷମତା ଆକୃଷ୍ଟ କରେନି ଯଦି ଅର୍ଥ ମୋତେ ପ୍ରଭାବିତ କରେନି ମୁଁ ବ୍ୟବସାୟ କରିବା ପାଇଁ ଚାହେଁ ନାହିଁ ମୋର ଆରମ୍ଭ ଲୋକଙ୍କ ସମସ୍ୟାକୁ ଉଠାଇବାରେ ଯଦି ସେଥିପାଇଁ ମୋତେ କିଏ ଗାଳି ଦିଏ କେଉଁ ଦଳ ସହିତ ଯୋଡ଼େ ସେଥିପାଇଁ ମୋର ଆଦୌ ଚିନ୍ତା ନାହିଁ କାରଣ ଲୋକ ସମସ୍ୟା ଉଠାଇବା ମୋର ହେଲା କାମ ଇଏ ହେଲା ଅର୍ଗସର ଦାୟିତ୍ୱ ମୁଁ ଦାୟିତ୍ୱ ସହକାରେ ଦାୟିତ୍ୱବାନ ସାମ୍ବାଦିକ ହିସାବରେ ପଚିଶ ବର୍ଷ ଧରି ଓଡ଼ିଶାର ପୁରପଲ୍ଲୀକୁ ବୋଲି ଲୋକଙ୍କ ସମସ୍ୟାକୁ ଉଠାଇଥିବା ଗ୍ରାସରୁଟ୍ର ସାମ୍ବାଦିକତାରୁ ଏଡ଼ିଟର ପର୍ଯ୍ୟନ୍ତ ଆସିଥିବା ଜଣେ ସାଧାରଣ ସାମ୍ବାଦିକ ହିସାବରେ ମୋର ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଆମେ ଲୋକ ସମସ୍ୟା ହିଁ ଉଠାଇବୁ ସେଥିପାଇଁ ଆମର ଚିନ୍ତା ନାହିଁ ଆମକୁ କିଏ ସମାଲୋଚନା କରୁ ଥରେ ଆମର ସକାଳରୁ ସନ୍ଧ୍ୟାକୁ ଥରେ ତର୍ଜମା କରୁ ଆମେ ଲୋକଙ୍କ ସହିତ ଅଛୁ ନା ସରକାରଙ୍କୁ ଡରିଯାଇଛୁ ନିଶ୍ଚିତ ଭାବରେ ମିଳିବା ଆମୁକ୍ତ ଶେଷ କରିବା ପାଇଁ ପଡ଼ିବ ସମୟର ସୀମା ଅଛି ଆଜି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସପ୍ତାହକର ତ ହିସାବ ଦେଇପାରିଲି ନାହିଁ ମୁଁ ଆପଣମାନଙ୍କ ସହିତ ଯୋଡ଼ି ହେଲି ଆଜି ବିଦାୟ ନେବାକୁ ପଡ଼ିବ ପୁଣି ଆସନ୍ତାକାଲି ଆପଣଙ୍କ ସହିତ ଆସନ୍ତା ସପ୍ତାହରେ ଏହି ଦିନ ଆପଣଙ୍କ ସହିତ ଯୋଡ଼ି ହେବି ଆପଣଙ୍କ ସହିତ ସିଧା କଥା ହେବି ଆସନ୍ତା ଶନିବାର ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ କିନ୍ତୁ ଅର୍ଗସ୍ ଚବିଶ ଘଣ୍ଟା ଆପଣଙ୍କ ସାଙ୍ଗରେ ଅଛି ମୋତେ ତ ବିଦାୟ ନେବାକୁ ପଡ଼ିବ ନମସ୍କାର